ମାନେ ଆଜି ଖାଲି ମାଛ କଣ୍ଟା ଖାଲି ଇଲିଶ ମାଛ ଛଡ଼ା ଆଉ କିଛି ମାଛ ଆସେ ନାହିଁ। ବର୍ତ୍ତମାନ ଗୋଟେ ଦେଖାଉଥିବେ ଏଠି ଖଟିରେ ମାଛ ଅଛି ପୁରା ଫୁଲ ଅଛି। ଅଛି ଚନ୍ଦିରପାଳ ମାଛ ମାର୍କେଟ। ଚାଲନ୍ତୁ ବୁଲି ଦେଖିବା କେତେ କ'ଣ ମାଛ ଅଛି ଆଉ ଏଥର ମାଛ କେତେ ପ୍ରାଇସ୍ ଅଛି ଆପଣ ଦେଖିବେ ହେଲା। ଚାଲନ୍ତୁ। एपट सब एमती ऑक्शन डाक ऑक्शन डाकी माछ सब बिक्री हम पूरा सस्ता सुंदर सुंदर ये माछ लड़ी आस ऑक्शन नहीं माछ सब बिक्री हम है पूरा फिक्स रेट जहाँ रो फिक्स रेट बेपार चुना सरी के 1720 होटी चलेला 540 540 540
ଏଠିକି ଭିଡ଼ ଦେଖିବେ ଏଇଠି ପୁରା ଭଲ ଭିଡ଼ ଅଛି ପୁରା ଦେଖିବେ ଏଠି ତାହେଲେ ଦେଖିବା କେତେ କ'ଣ ମାଛ ବିକ୍ରି ହେଉଛି କି ରେଟ୍ରେ କି ମାଛ ବିକ୍ରି ହେଉଛି। बड़ साइज कंकड़ा कटा खींचा